ଏ ପିଲେ ଶୋଭେ ଯାକର ଶୁଣ। ଦ୍ୱାପର ଯୁଗେ ପରେ ସେ ମହାରାଣୀ ଦ୍ରୌପଦୀ ସେ ପରେ 5ଟା ବିହା ହେଇଥିଲେ। ପାଞ୍ଚଟା ଲୋକକେ ବିହା ହେଇଥିଲେ। ଦେଖ ତ ଏଇଟା ତ କଲି ଯୁଗ। ଇ ଯୁଗେ ତ ନିହିଳା କଥା ମାନେ ହଉଛି, ବାକି ସେ ଯୁଗେ ବି ଏନ୍ତା ଥିଲା। ଗୁଟେ ମାଇକିନାର 5ଟା बर। ଏ ମାଗୋ କେତେ ଦୁଃଖ ଦେଖ ତ, କେତେ ଦୁଃଖ। କେନ୍ତା କରି ସେ ମେହେରି ରହୁଥିବା ଯେ 5ଟା ଘଇତା। ଇଟା ସେ ମହାଭାରତ ବହି ପଢୁଥିଲି ଆର ମହାରାଣୀ ଦ୍ରୌପଦୀର କଥା ସବୁ ପଢିଲି ଯେତେବେଲେ ମତେ ବड़ा ଦୁଃଖ ଲାଗଲା। ଦେଖ ତ ଗୋଟେ ନାରୀ ସାଙ୍ଗେ କେତେ ଅନ୍ୟାୟ, କେତେ ଅତ୍ୟାଚାର। ଗୋଟେ ନାରୀ 5ଟା बर, ଗୋଟେ ନି, 2ଟା ନି, 5ଟା ଲୋକ ସାଙ୍ଗେ ବିହା କରେଇଦେଲେ। ମତେ ବड़ा କନ୍ଦା ଲାଗଲା ଏ ମହାଭାରତ ବହି ପଢି କରି। ମୁଇଁ ଅଛରେ କାନ୍ଦିଲି। ସେଟା ଦ୍ୱାପର ଯୁଗ ଥିଲା ତ। ସେ ଦ୍ୱାପର ଯୁଗରେ ଯେ ଯାହା କହି ଦଉଥିଲା ସେଟା ସତ ହେଇ ଯାଉଥିଲା। ବୋଇଲେ ସେ ପଞ୍ଚୁ ପାଣ୍ଡବ ଯେନ୍ ଥିଲେ, ସେ 5ଟା ଦ୍ରୌପଦୀ ମହାରାଣୀର ବରମାନେ, ସେମାନେ ଯେତେବେଲେ ମହାରାଣୀ ଦ୍ରୌପଦୀକେ ଆଣିକରି ଆଇଲେ ଘରକେ ଆର ଠକ୍ ଠକ୍ କଲେ, ସେତେବେଲେ ସେମାନଙ୍କର ମା କୁନ୍ତି କହିଲେ ଯେ ଭାଗ କରିନିଅ, ସବେ ଯାକର ଭାଗ କରିନିଅ। ସେ ତାକର ମା ଭାବଲେ ଫଲମୂଲ ଆଣିଥିବେ ଜଙ୍ଗଲୁ, ହେଥିରଲାଗି ଭାଗ କରି ଖାଇଦିଅ ବୋଇଲେ। ଆର ଭାଗ କରିଦିଅ ବୋଲି କହିଲେ। ଭାଗ କରିଦିଅ ବୋଲି କହିଲେ ଯେନ୍ତା ତ ଅରୁଆ ହେଇଗଲା। ତାକର ମାର ବଚନକେ ପାଲନ କରବାର ଲାଗି, ତାକର ମାର କଥାକେ ପାଲନ କରବାର ଲାଗି ସେମାନେ ମହାରାଣୀ ଦ୍ରୌପଦୀକେ ବିହା ହେଲେ। 5 ଭାଇ ପଞ୍ଚୁ ପାଣ୍ଡବ 5 ଭାଇ ମହାରାଣୀ ଦ୍ରୌପଦୀକେ ବିହା ହେଲେ। ଦ୍ରୌପଦୀ ପାଞ୍ଚାଲ ଦେଶର ରାଜକୁମାରୀ ଥିଲେ। ଆର ଜଙ୍ଗଲକେ ଆସିକରି 5 ଭାଇକେ ବିହା ହେବାର ପଡଲା। କେଡେ ଦୁଃଖର କଥା, କେଡେ ଦୁଃଖର କଥା। 5ଟା ଘଇତା ବୁଆ। କାହାରି ଜୀବନରେ ହେନ୍ତା ପରିସ୍ଥିତି ନି ଆସୁ ଯେନ୍ଥିରେ କି ଗୁଟେ ମାଇକିନାକେ 5ଟା ଲୋକକେ ବିହା ହେବାର ପଡବା, 5ଟା ଘଇତା କରବାର ପଡବା।